ସମ୍ପ୍ରତି ଅଛନ୍ତି ଯେଉଁମାନେ ମୋ ଦେଢ଼ଶୂରକୁ ମାରି ଦେଇଛନ୍ତି, ସଞ୍ଜୟ ସ୍ୱାଇଁ, ଏଇ ଗାଁର ପଙ୍କପାଳର ସଞ୍ଜୟ ସ୍ୱାଇଁ, ମିଟୁ ନାୟକ ଆଉ ଇମ୍ରାନ ଖାଁ, ଯିଏକି ସେଇମାନେ ହିଁ ମିଶିକି ମୋ ଦେଢ଼ଶୂରକୁ ମାରି ଦେଇଛନ୍ତି, ଜାଳି ଦେଇଛନ୍ତି। ମୋ ସ୍ୱାମୀ ଆଉ ମୋ ଦେଢ଼ଶୂର, ମୋ ଶାଶୁ ନ୍ୟାୟ ମାଗିବାକୁ ଯାଇଥିଲେ ଥାନାକୁ, ଥାନାରେ ବି କିଛି ଶୁଣିଲେନି ଶୁଣିଲେନି। ଯେଉଁ ଦାମ ରାଉତ ଆମର ଅଛନ୍ତି ବିଜେଡ଼ି, ତେଣୁକରି ସିଏ କହିଲେ ଆମକୁ ପ୍ରେସର ପଡ଼ୁଛି, ଆମେ କିଛି କରିପାରିବୁନୁ, ଦାମବାବୁ ମନା କରିଛନ୍ତି। ତେଣୁକରି କ୍ରାଇମବ୍ରାଞ୍ଚକୁ ଦିଆହେଲା ବି ଏ କେସ୍, କ୍ରାଇମବ୍ରାଞ୍ଚ ବି ସେଇ ଏକା କଥା କହିଲେ। ଦାମ ରାଉତ ବର୍ତ୍ତମାନ ତ ନାହାନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁଅ ବି କହିଲେ ଯେ, କ୍ରାଇମବ୍ରାଞ୍ଚ ବାଲା ବି କହିଲେ ଦାମ ରାଉତଙ୍କ ପୁଅ ବି ଆମକୁ ପ୍ରେସର ପକାଉଛନ୍ତି, ତେଣୁକରି ଆମେ ତୁମକୁ ବିଚାର କିଛି ଦେଇପାରିବୁ ନାହିଁ। ସେଥିଲାଗି ବିଚାର ନ ପାଇବା ସତ୍ତ୍ୱେ ମୋ ଶାଶୁ ଆଉ ଦେଢ଼ଶୂର ସ୍ୱାମୀ ବର୍ତ୍ତମାନ ଆହୁତି ଦେବାକୁ ଗଲେ ବିଧାନସଭା ଆଗରେ, ସେମାନଙ୍କୁ ବି ଜେଲରେ ରଖି ଦିଆଗଲା। ବର୍ତ୍ତମାନ ମୋ ଘରେ ମୋର ଛୋଟ ଛୁଆ, 8 ମାସର ଛୁଆ, ଖାଇବାକୁ ପାଉନି ନା, ଆମେ ବି ଖାଇବାକୁ ପାଉନୁ। ବର୍ତ୍ତମାନ ଆମେ ବି ମରି ମରି ମରିଯିବୁ, ଛୋଟ ଛୋଟ ହେଉଛୁ ଖାଲି। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ନିହାତି ଦିଅନ୍ତୁ।